ନମସ୍କାର, ମୁଁ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ଆପଣ ଯଦି ପଚାରିବେ ଆପଣଙ୍କୁ ହସିଲେ ଭଲ ଲାଗେ ନା ରାଗିଲେ ଭଲ ଲାଗେ ନା କାନ୍ଦିଲେ ଭଲ ଲାଗେ, ଆପଣ ଡେଫିନେଟଲି ଆନ୍ସର ଦେବେ ହସିଲେ ହିଁ ଭଲ ଲାଗେ। ହସିଲେ ରିଲାକ୍ସ ଲାଗେ, ଏକଦମ କୁଲ୍ ହେଇଯାଉ, ବଢ଼ିଆ ମଜା ଲାଗେ। ଓ ରାଗିଲେ ମୋତେ ଭଲ ଲାଗୁ ଡରକୁ, ଆର ଲୋକଟାକୁ ବେଶୀ ତାକୁ ଦୁଃଖ ଲାଗେ। କିନ୍ତୁ କାନ୍ଦିଲେ ବି ଭଲ, କାହିଁକି ମୋ ପାଖକୁ ବହୁତ ଏଇସବୁ ବିଷୟରେ ଲୋକମାନେ ଆସନ୍ତି। ବେସିକାଲି ମୁଁ ଦେଖିଛି ବେଶୀ 40-45 ବର୍ଷର ମହିଳା ଆସିଥିବେ, ତାଙ୍କ କମ୍ପ୍ଲେନ୍ ଥିବ ମେନ୍ କ'ଣ ନା ପେଟ କାଟୁଛି, ଆଉ ଦୁଇ ଜଣଙ୍କ କମ୍ପ୍ଲେନ୍ ଥିବ ମୁଣ୍ଡ ବିନ୍ଧୁଛି। ତାଙ୍କୁ ନର୍ମାଲି ପେଟ ଡାକ୍ତରମାନେ ପଠେଇଥାନ୍ତି, ମୋ ପାଖକୁ ରେଫର କରିଥାନ୍ତି, ତାଙ୍କର ଏମିତି ପେଟ କାଟୁଛି ଆଉ ପେଟ ସବୁଯାକ ଟେଷ୍ଟ ସେମାନେ କରିଦେଇଥିବେ କି ମୁଣ୍ଡ ବିନ୍ଧୁଛି, ତାଙ୍କର ସିଟି ସ୍କାନ୍ MRI ସବୁ କରିଦେଇଥିବେ, ସବୁ ନର୍ମାଲ ବାହାରିଲେ ବି ତାଙ୍କର ଥିବ ଯେ ନାଇଁ ମୁଣ୍ଡ ବିନ୍ଧୁଛି ପେଟ କାଟୁଛି। ତାଙ୍କୁ ମୁଁ ନର୍ମାଲି ଫାଷ୍ଟ କୋଶ୍ଚିନ୍ ପଚାରେ, ଆଚ୍ଛା କେତେ ବର୍ଷ ହେଲା ପେଟ କାଟୁଛି? ଧର କହିଲେ 12 ବର୍ଷ ହେଲା। 12 ବର୍ଷ ଆଗରୁ ସେମିତି କିଛି ଗୋଟେ ଅସୁବିଧା ହେଇଥିଲା? ମାନେ କହନ୍ତି ନାଇଁ, 12 ବର୍ଷ ଆଗରୁ ହଁ ହେଇଥିଲା, ସ୍ୱାମୀଙ୍କର ଡେଥ୍ ହେଇଯାଇଥିଲା। ନା ସେଇଟା ତ ଆପଣ ମନରେ ଥିବ ନା, ସେତେବେଳେ ତ କାନ୍ଦି ନଥିଲି, ସେତେବେଳେ ତ କରିଥିଲି, ଏବେ ସେସବୁ ଭୁଲିଗଲିଣି, ସେସବୁ କିଛି ନାହିଁ। ଦେଖନ୍ତୁ ସେ ସେତେବେଳୁ କାନ୍ଦି ନାହାନ୍ତି, ନିଜର ସ୍ୱାମୀର ଡେଥ୍ କି କାହାର ନିଜର ପିଲାଙ୍କ କ୍ଲୋଜ୍ ଲୋକର ଡେଥ୍, ଏମିତି ଗୋଟେ ବଡ଼ ଅସୁବିଧା ହେଇଛି, ତାପରେ ସେ କାନ୍ଦି ନାହାନ୍ତି। ଏଇ କାନ୍ଦଟା ମନ ଭିତରେ ସବୁ ରହିଯାଇଛି। ଯେତେବେଳେ ଆମେ କନସିୟସ୍ଲି ବା ଯେଉଁଟା ଆପଣ କଥାବାର୍ତ୍ତା କରୁଛୁ ଚିନ୍ତାରେ ଆମେ କାନ୍ଦି ପାରୁନୁ, ସେଇଟା କ'ଣ ହବ? ଆମର ଅଚେତନ ମନରେ ରହିଗଲା। ଯେତେ କାନ୍ଦଟା ମନ ଦୁଃଖଟା ଦେହ ଭିତରେ ମନ ଭିତରେ ରହିଗଲା, ସେ ବାହାରିବ କେମିତି? ଏମିତି ଧୀରେ ଧୀରେ ପେଟ କାଟୁଛି କହିକିନା ବାହାରୁଛି, ମୁଣ୍ଡ ବିଞ୍ଚୁ କହି ବାହାରୁଛି। କେତେ ଜଣ ତ ରେଗୁଲାରଲି ଆସନ୍ତି, କହନ୍ତି ଏତେ ଏତେ ବଡ଼ କଥା ନଥିଲେ ବି କହିବେ, ବର୍ଷେ 2 ବର୍ଷ ହେଲା ମୁଣ୍ଡ ବିଞ୍ଚୁ, ମୁଣ୍ଡ ବିଞ୍ଚୁ, ମୁଣ୍ଡ ବିଞ୍ଚୁ କହିବେ। କ'ଣ ପାଇଁ ମୁଣ୍ଡ ବିଞ୍ଚି? ସେ କିଛି କହିବେନି, ସେ ଜମା ରାଜି ହେବେନି। ତାଙ୍କ ହଜବେଣ୍ଡ କି ତାଙ୍କ ପାଖ ଲୋକ ଥିବେ, ନାଇଁ ସେ ବଡ଼ ପୁଅଟା ବା ବାହା ହେଇଗଲା, ବାହାକୁ ନ ପଚାରିକି ବାହା ହେଇଗଲା, ସେ ଘରକୁ ଟଙ୍କା ପଠାଉନି, ମାଆ ବଡ଼ ପୁଅକୁ ବେଶୀ ଭଲ ପାଇ ଦେଖିଲା ସେ ପଳେଇ ଯାଇଛି। ସେ କହିବେ, ମାଆ କହିବ ନାଇଁ ସେଗୁଡ଼ା ମୁଁ ଭୁଲି ଯାଇଛି, ସେ ବଡ଼ ପୁଅ କଥା ମୁଁ ଭୁଲି ଯାଇଛି, ସେ ତ ମୋତେ ପଚାରୁନି, ମୁଁ କାହିଁ ତାକୁ ପଚାରିବି? କିନ୍ତୁ ତାଙ୍କ ମନରେ ସେଗୁଡ଼ା ରହୁଛି। ଯେତେ ଦୁଃଖ ଯେତେ ମନ ଭିତରେ ରହିଛି ସେଟା କାନ୍ଦି ପକେଇଲେ ପଳାଏ, ରିଲାକ୍ସ ଲାଗେ। କିନ୍ତୁ ଯେହେତୁ ସେ ଏଇ ଜିନିଷଟା କଲେ ନାହିଁ, ତାହେଲେ ମନ ଭିତରେ ରହିଗଲା, ସେଗୁଡ଼ା ମୁଣ୍ଡ ବିନ୍ଧା ପେଟ କଟା ଏମିତି ହେଇକି ବାହାରିଲା। ତାପରେ କାନ୍ଦୁଥିବା ଲୋକ ଆହୁରି ଅନ୍ୟ କେତେ ଆଡ଼ଭାଣ୍ଟେଜ୍ ଅଛି, ଆପଣ ଦେଖିବେ ଗୋଟେ 10-12 ବର୍ଷର ପିଲା ସେ ପଡ଼ିଯିବ, ପଡ଼ିଗଲା ପରେ କାନ୍ଦିବ, ମା ମା ବୋଲି ଡାକିବ କି ବାପା କି ପାଖରେ କିଏ ଥିବ ଡାକିବ, ଆଉ ବାହାର କରିଦେବେ। ବାପା ମା ବି ଜାଣିଛନ୍ତି ଟିକେ ଡେରିରେ ଯାଆନ୍ତି, କାହିଁକି ବାପା ମା ଡେରିରେ ଯାଆନ୍ତି, ଜାଣିଛନ୍ତି କି ସମୟ ପରେ ତାର କମିଯିବ। ଆକ୍ଚୁଆଲି ତାର ସାଇନ୍ସଟା କ'ଣ? କାନ୍ଦି ପକେଇଲେ ଆମର ଦେହରୁ ଶରୀରରୁ ଏଣ୍ଡୋର୍ଫିନ୍ ବୋଲି ଗୋଟେ ପେନ୍ ରିଲିଭିଂ ହର୍ମୋନ୍ ଅଛି, ଯେଉଁଟା ରିଲିଜ୍ ହେଇଯାଏ। ଯଦି ଏଇଟା ରିଲିଜ୍ ହେଇଯିବ ତାହେଲେ ଆମ ଶାରୀରିକ ପେନ୍ ବି ପଳେଇଲା, ମାନସିକ ଭାବେ ପେନ୍ଟା ବି ପଳେଇଲା। କାନ୍ଦିବାର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା, କାନ୍ଦି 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 କେତେ ଜଣ ଶୋଇପଡ଼ନ୍ତି, ସବୁଠୁ ଛୋଟ ଛୋଟ ପିଲାକୁ ଦେଖିଥିବେ, କୁନି କୁନି ପିଲା, ସେମାନେ ଜଣେଇବେ କେମିତି କାନ୍ଦଟାକୁ ଭୋକ ଲାଗୁଛି ବୋଲି ବି ସେ କାନ୍ଦନ୍ତି। ଦେଖିବେ କିଛି ଜଣ ଖାଇସାରିଲା ପରେ ବି କାନ୍ଦନ୍ତି, କାନ୍ଦିଲା ପରେ ଗୋଟେ ରିଲାକ୍ସ ଲାଗେ, ସେଉ ସେମାନଙ୍କୁ ନିଦ ହେଇଯାଏ। ସେଥିପାଇଁ ନର୍ମାଲି ଆଜିକାଲି ୟଙ୍ଗ ପିଲା ବି ଦେଖିଥିବେ ଗୋଟେ ବ୍ରେକଅପ୍ ପରେ, ଲଭ୍ର ବ୍ରେକଅପ୍ ହେଇଯାଇଥିବ କି ପରୀକ୍ଷାରେ ଗୋଟେ ଫେଲ୍ ହେଇଯାଇଥିବେ, ନିଜକୁ ଏକା ଏକା ରୁମ୍ରେ ବନ୍ଦ କରିଦେଇ ଦିନେ ଖଣ୍ଡେ କାନ୍ଦି ପକେଇବେ। କାନ୍ଦି ପକେଇଲେ କ'ଣ? ସେମାନେ ଆକ୍ସେପ୍ଟ କରୁଛନ୍ତି, ବ୍ରେକଅପ୍ର ଫାଷ୍ଟ ଜିନିଷ ହେଲା ଆକ୍ସେପ୍ଟ କରିବା, କିମ୍ବା ପରୀକ୍ଷାରେ ଫେଲ୍ ହେଇଯାଇଛ ଆକ୍ସେପ୍ଟ କରିବା, ହଁ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ କାନ୍ଦୁଛି, ମୋ ମନ ଦୁଃଖ ଅଛି, ମୁଁ ନେକ୍ସଟ ଟାଇମ୍ ଗୋଟେ ପଜିଟିଭ୍ ଷ୍ଟେପ୍ ନେବି ବା ପାଠରେ ଭଲ କି ପଢ଼ିବି। ତେଣୁ କାନ୍ଦି ପକେଇବାଟା ଜଣକୁ ରିଲାକ୍ସ କରିଦେଲା, ତାକୁ ସେଇଟା ଆଡ଼ଭାଣ୍ଟେଜ୍ ହେଲା, ସେ ରହିପାରିଲେ। ଆପଣଙ୍କର ମନ ଦୁଃଖ ଅଛି, ଯାଇକିନା ନିଜର ସାଙ୍ଗ କି ଫ୍ୟାମିଲି ମେମ୍ବର କାହାକୁ ଗୋଟେ ମନ ଦୁଃଖ ଅଛି କହୁଛନ୍ତି, ସେ କହୁଛେ ସେଗୁଡ଼ା ଫାଲତୁ କଥା, ମୁଣ୍ଡ କରେ ପୁରାନା, ମାଇଁ ତୋର ମନ ଦୁଃଖ ହେଉଛି, ସେଗୁଡ଼ା ପୁରାନା ଅଛି, କହିକି ନିଜେ ନିଜର ମନ୍ତବ୍ୟ ଦେବା ଆରମ୍ଭ କରୁଛନ୍ତି। ଆପଣଙ୍କ କଥା କେହି ଶୁଣୁନାହାନ୍ତି କି ଷ୍ଟ୍ରଙ୍ଗଲି ନେଉନାହାନ୍ତି, କାରଣ ଆପଣ କାନ୍ଦୁଛନ୍ତି, ମ୍ୟାମ୍ ଖାଲି କାନ୍ଦୁନାହାନ୍ତି, ମନଟା ଦୁଃଖ ଅଛି ବୋଲି କହୁଛନ୍ତି। କିନ୍ତୁ ଆପଣ ଯଦି କାନ୍ଦିବେ, ସେ ଲୋକଟା ଆପଣଙ୍କ ଫ୍ରେଣ୍ଡ ଯିଏ କି ଆପଣଙ୍କ ରିଲେଟିଭ ଯିଏ, ସେ ଜାଣିପାରିବ ନାହିଁ ପ୍ରକୃତରେ ମନ ଦୁଃଖରେ ଅଛି, ସେ ଆପଣଙ୍କ କଥା ଟିକେ ଶୁଣିବ, ଆଉ ଯଦି ଶୁଣିବ ଆପଣଙ୍କ ପ୍ରୋବ୍ଲେମଟା 50% ସେଇଠି ସଲ୍ଭ ହେଇଯିବ, ମାନସିକ ଚାପଟା ଏମିତି କମିଯାଇ ପାରିବ। ଏମିତି
କାନ୍ଦି ଗୋଟେ କେତେ ଗୋଟେ ମାନସିକ ଆଡ଼ଭାଣ୍ଟେଜ ସବୁ ଅଛି, ତାର କିଛି ଶାରୀରିକ ଆଡ଼ଭାଣ୍ଟେଜ ବି ଅଛି। କାନ୍ଦରେ ଗୋଟେ ଲୁହରେ ଥାଏ ଆଣ୍ଟି ବ୍ୟାକ୍ଟେରିଆଲ ଆକ୍ସନ, ତାର ଆଖି ସଫା ରହିବ, ଭିଜନ କେତେ ଜଣଙ୍କର ଭଲ ରହିବ। ତେଣୁ କାନ୍ଦିଲେ ମାନସିକ ଭାବେ ବି ଭଲ, ଶାରୀରିକ ଭାବେ ବି ଭଲ। କିନ୍ତୁ ଆପଣଙ୍କୁ ଯଦି ନିଜେ ଏତେ କାନ୍ଦ ଲାଗୁଛି, ବିନା କାରଣରେ ହଉ କିମ୍ବା ଗୋଟେ ମାନସିକ ଚାପ ଯୋଗୁଁ କାନ୍ଦ ଲାଗୁଛି, କିମ୍ବା ଦେଖୁଛନ୍ତି ଆପଣ ଆଖପାଖରେ ପରିବାର କି ନିଜର ଫ୍ରେଣ୍ଡ ଏତେ କାନ୍ଦୁଛି, ଯେଉଁଟାକି ତାର ନିଜର ସୋସିଆଲ ଅକୁପେସନାଲ ଲାଇଫ ବା ସାମାଜିକ ବୃତ୍ତିଗତ ଜୀବନରେ ହାମ୍ପର ଘଟୁଛି, ଏତେ କାନ୍ଦ ଲାଗୁଛି ସେ ଆଉ ଚାକିରିକି ଯାଇପାରୁନି କି କୁଆଡ଼େ ନିଜର ମ୍ୟାରିଟାଲ ବାହାଘର ଫାହାଘର ଭୋଜି ଭାତ ପିକନିକ ଯାଇପାରୁନାହିଁ, ତାହେଲେ ଜାଣନ୍ତୁ ଏଇଟା ଗୋଟେ ମାନସିକ ଅବସାଦ ବା ଡିପ୍ରେସନ ହେଇଯାଇପାରେ, ତାର ଏଇଟା ଗୋଟେ ଲକ୍ଷଣ ହେଇଥାଇପାରେ। ଶୀଘ୍ର ପ୍ରଫେସନାଲଙ୍କ ହେଲ୍ପ ନିଅନ୍ତୁ, ସାଇକିଆଟ୍ରିଷ୍ଟ ସାଇକୋଲୋଜିଷ୍ଟ କାଉନସିଲର ସମସ୍ତେ ଯଦି ଚାହିଁବେ, ପରିବାର ଲୋକ ଚାହିଁବେ, ଯଦି ଏଇଟା ମାନସିକ ଅବସାଦ ଥିବ ନିଶ୍ଚିତ ଭାବେ ଭଲ ହେଇପାରିବ। କିନ୍ତୁ ଯଦି ଅଳ୍ପ ଅଳ୍ପ କାନ୍ଦି ଲାଗୁଛି ତାହେଲେ ଏକା କାନ୍ଦି ପକାନ୍ତୁ କି କାହା ଆଗରେ କାନ୍ଦି ଦିଅନ୍ତୁ, ରିଲାକ୍ସ ରୁହନ୍ତୁ। କାନ୍ଦିବା, ରାଗିବା, ହସିବା ଏଇଟା ହଉଛି ନିଜର ମନର ଭାବନାର ପ୍ରକାଶ। କେତେ ଜଣ କହିଦିଅନ୍ତି, ରୁମ୍କୁ ପଳାନ୍ତି, ଚୁପଚାପ ରହିଯାଆନ୍ତି, କେତେ ଜଣ ଛୋଟ ଛୋଟ କାନ୍ଦିକିନା ନିଜକୁ ହାଲକା ମନ ବି କରିଦିଅନ୍ତି। ତେଣୁ ଏଇଟା ନିଜର ଭାବନାର ପରିପ୍ରକାଶ, ଏଥିରେ କିଛି ଅସୁବିଧା ନାହିଁ। ହଁ, ଏତେ ଅସୁବିଧା ହେଉଛି ଯେ ମୁଁ କାନ୍ଦିବା ଫଳରେ ଅନ୍ୟମାନଙ୍କୁ ହ୍ୟାମ୍ପର ହେଉଛି ବା ମୋ ନିଜର ଯେଉଁଠି ମନେକର ମୁଁ କାନ୍ଦିବା କଥା ନୁହେଁ, ମନେକର ମୁଁ ଜଣେ ସାଇକିଆଟ୍ରିଷ୍ଟ ମାନସିକ ରୋଗ ବିଶେଷଜ୍ଞ, ମୁଁ ଅନ୍ୟ ଲୋକଙ୍କ କାନ୍ଦିବା ଆରମ୍ଭ କଲି, ମୁଁ ତାଙ୍କୁ ଗୋଟେ ପଜିଟିଭ ମୋଟିଭେସନ ଦେବା କଥା, ଦେଖିଲା ବେଳକୁ ମୁଁ ତାଙ୍କ ଆଗରେ କାନ୍ଦି ପକାଉଛି, ତାହେଲେ ସେଇଟା ହେଉଛି ପ୍ରୋବ୍ଲେମାଟିକ୍। ତେଣୁ ଯେଉଁ ଜାଗାରେ ଯେଉଁ ପରିସ୍ଥିତିରେ କାନ୍ଦିବା କଥା ନୁହେଁ ଯଦି ମୁଁ କାନ୍ଦି ପକାଉଛି ତାହେଲେ ପ୍ରୋବ୍ଲେମ, କିନ୍ତୁ ଛୋଟ ଛୋଟ କଥାରେ ଏମିତି କାନ୍ଦିଲେ ଯେଉଁଟାକି କିଛି ପ୍ରୋବ୍ଲେମ ହେଉନି କାହାକୁ, ନିଜର ସାମାଜିକ ବୃତ୍ତିଗତ କିଛି ଅସୁବିଧା ହେଉନି, ତାହେଲେ କିଛି ଅସୁବିଧା ନାହିଁ। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।